କିଛି ପୋଷା ଗୁଣ୍ଡା ଯେଉଁମାନେ ଚାମଚାକିରି କରୁଛନ୍ତି ଆଇଟି ଡାଲାଙ୍ଗରେ, ଯେଉଁମାନେ ଚାମଚାକିରି କରୁଛନ୍ତି ପିପିଲିରେ, ଏବେ ବି ଅବ୍ୟାହତ ରଖିଛନ୍ତି। 17 ଜଣଙ୍କୁ ମର୍ଡର କରିଛ। ପିପିଲିରେ ନିର୍ବାଚନୀ ହିଂସା, ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପିର 4 କର୍ମୀ ଗୁରୁତର। ପିପିଲି ନିର୍ବାଚନ ମଣ୍ଡଳୀ ଡେଲାଙ୍ଗର ବ୍ରାହ୍ମଣବାଡ଼ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଆଉ ପୋଲିସର ନିରବତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ପରାଜୟ ଭୟରେ ଶାସକ ବିଜେଡି ରକ୍ତମୁଖା ହୋଇଥିବାର ଅଭିଯୋଗ ଆଣିଛି ବିଜେପି। ଆଜି ବିଜେପି କର୍ମୀଙ୍କ ପକ୍ଷରୁ ଜେନାପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗାଁରେ ପ୍ରଚାର କରୁଥିବା ସମୟରେ ଏଭଳି ଘଟଣା ଘଟିଛି, ଯାହାକୁ ନିନ୍ଦା କରିଛି ବିଜେପି। ଦଳ କହିଛି ଦୀର୍ଘ ଦିନ ଧରି ବିଜେଡି କ୍ଷମତାରେ ରହିବା ପରେ ପିପିଲି ଅଞ୍ଚଳରେ ଗୁଣ୍ଡାଗିରି ଚଳାଇଛି, ଏହା ବିଜେଡିର ଅସଲ ମୁଖା। ଜେନାପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗାଁ ବୁଥ ନମ୍ବର ପଞ୍ଚା ଅଛି। ଆମେ ସେଠି ଯାଇଥିଲୁ, ଗୋଟେ ବୈଠକ କରୁଥିଲୁ ଜଣଙ୍କ ଘର ଆଗରେ। ବୈଠକ କରିବାର 10 ମିନିଟ୍ ପରେ ଆମକୁ ବିଜେଡ଼ିର 10-15 ଜଣ ଟୋକା ଆସିକି କିଛି କୁହାଗଲା ନାହିଁ, ଆସିକି ବାଡ଼େଇଲେ। ପଞ୍ଚାୟତ ପ୍ରମୁଖ ତାଙ୍କୁ ଜୋର ବାଡ଼େଇଛନ୍ତି। ତାପରେ ଆମର ରାଜ୍ୟ କୃଷକ ମୋର୍ଚ୍ଚାର ସତ୍ୟବାଦୀ ଜୈନ ତାଙ୍କୁ ବାଡ଼େଇଲେ, ମୋତେ ଗୋଟିଏ ଦିଗପାର ପଛକୁ ଜୋର ବାଡ଼େଇଛନ୍ତି। ସେମାନଙ୍କ ଅବସ୍ଥା ବହୁତ ଭାବେ, ପଞ୍ଚାୟତ ପ୍ରମୁଖ ବିଷୟ ସିରିୟସ ଅଛନ୍ତି। ପୋଲିସ ପ୍ରଶାସନକୁ ପଚାରିବା ପାଇଁ ଚାହୁଁ ଏବଂ ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କୁ ପଚାରିବା ପାଇଁ ଚାହୁଁ, କାପୁରୁଷ ଭୀରୁ ଭଳି ପୁରୀରେ ବସି ଏଠି ଗୁଣ୍ଡାମିକୁ ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସୁଯୋଗ ଦେଉଛ, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରିବ। ଆମ ପିଲାମାନଙ୍କର ଜୀବନ ଆଜି ଯେତେବେଳେ ଯନ୍ତ୍ରଣାରେ ପଡ଼ିଛି, ଏଠି ପିପିଲି ଡେଲାଙ୍ଗର ଯେଉଁ ଗଣତନ୍ତ୍ର ଆଜି ବିପଦରେ ପଡ଼ିଛି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଆମେ ଆହ୍ୱାନ କରୁଛୁ ଓଡ଼ିଶାର ଜନସାଧାରଣଙ୍କୁ। ବିଜେଡିର ଏଭଳି ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରି ବିଜେପି ପକ୍ଷରୁ ଧାରଣା ଦିଆଯିବ ସହ ପ୍ରତିବାଦ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରଚାର ଉପରେ ଆକ୍ରମଣ ହୋଇଥିଲା। ବାରମ୍ବାର ବିଜେପି ଉପରେ ଆକ୍ରମଣ କରାଯିବାକୁ ନେଇ ନିନ୍ଦା କରିଛି ଦଳ। ମୁଁ ସିଧା ସିଧା ଏଥିପାଇଁ ବିଜୁ ଜନତା ଦଳକୁ ବିଲକୁଲ ବି ଦୋଷ ଦଉଛି ଯେ କୋଉଭଳି ଭାବରେ ଲୋକଙ୍କୁ ଭୟଭୀତ କରାଯାଉଛି, ଆଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଉଛି, ତାହା ସୂଚାଉଛି ଯେ କୋଉଭଳି ଭାବରେ ବିଜୁ ଜନତା ଦଳ ଭୟଭୀତ ହେଇଛି, ଆଉ ଅଫିସର ମାନେ କେମିତି ଚାଟୁକାରିତା କରୁଛନ୍ତି, ଆଉ ବିଜୁ ଜନତା ଦଳର ଦଲାଲି କରୁଛନ୍ତି, ତାହା ହଉଛି ଆଜି ଏ ଘଟଣାର ପୁରା ସିଧା ସିଧା ପ୍ରମାଣ। ଲାଷ୍ଟ 5 ଦିନ ହବ ଆମେ ଏଠି କ୍ୟାମ୍ପେନିଂ କରୁଛୁ, ପ୍ରତ୍ୟେକ ଦିନ କ'ଣ ନା କ'ଣ ଗୋଟେ ଅପ୍ରୀତିକର ଘଟଣା। ଏଠି ଶାସକ ଦଳର ଗୁଣ୍ଡାଗର୍ଦ୍ଦି, ଯେଉଁଠି ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ାଉଛି, ପୋଲିସ ତାଙ୍କ ସହାୟତା କରୁଛି, ଅପରାଧୀମାନେ ଅପରାଧ କରି ଖସି ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଜୋର ଜବରଦସ୍ତି ଉଠେଇ ନେଉଛନ୍ତି ପୋଲିସ, ତ ଏଭଳି ଗଣତନ୍ତ୍ରରେ ଏଭଳି ଚଳିବ ନାହିଁ, ୟାର ବିରୋଧ ଆମେ କରିବୁ। ବିଜୁ ଜନତା ଦଳର ନେତା ପୋଲିସ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛି, ନିର୍ବାଚନ ହାର ଜିତି ଯୋଉ ବାଟ ଯାଉଛି ଯାଉ, କିନ୍ତୁ ଗୁଣ୍ଡାରାଜ ଖତମ କରିବା ପାଇଁ ଆମେ ସଂକଳ୍ପ କରିଛୁ, ଗୁଣ୍ଡାରାଜ ଖତମ କରିବୁ। ପିପିଲି ଉପନିର୍ବାଚନକୁ ନେଇ ଜୋର ଧରିଛି ପ୍ରଚାର, ଆଉ ପ୍ରଚାର ବେଳେ ଏଭଳି ନିର୍ବାଚନ ହିଂସାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ପିପିଲିରୁ ଦୁର୍ଗା ମାଧବ ପରିଡ଼ା, କାଳୁଚରଣ ସାହୁ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।